କିଛି କରି ଦେଖାଇବାର ନିଶା ଜଣେ କଳାକାରଙ୍କୁ ସମାଜରେ ପ୍ରତିଷ୍ଠିତ କରାଇଥାଏ। ହେଲେ ପ୍ରୋତ୍ସାହନ ଅଭାବରୁ ଗୋଟିଏ ଭଲ କାରିଗର ସାରା ଜୀବନ କଳାର ପୂଜାରୀ ହୋଇ ମଧ୍ୟ ତାର କଳାକୃତିକୁ ନେଇ ଗର୍ବ ଅନୁଭବ କରିବାରେ ସଂକୋଚ ପ୍ରକାଶ କରିଥାଏ। ଏପରି ଜଣେ କଳାକାର ହେଲେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ହାଟ ବଜାର ଏଲ୍ ଈଶ୍ୱର ରାୟ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକ ନୂତନ ଢଙ୍ଗରେ ସଚେତନତାର ବାର୍ତ୍ତା ଦେଇ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ସେପଟେ ମିରାକେଲ ୱାର୍ଲ୍ଡ ରେକର୍ଡ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, ସେପଟେ ଲିମ୍କା ବୁକ୍ ଅଫ୍ ରେକର୍ଡ ଠାରୁ ଆରମ୍ଭ କରି ଅନେକ ରେକର୍ଡର ଅଧିକାରୀ ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରୋତ୍ସାହନ ମିଳୁନଥିବାରୁ ମନରେ ଅନେକ ଦୁଃଖ। ରଙ୍ଗ ବେରଙ୍ଗର ଦେହଲଗା ସାବୁନ, ବୋତଲ ମଧ୍ୟରେ ଗଣେଶ, ସରୁ ପେନ୍ସିଲ ମୁନ ଉପରେ ନିହଣରେ ଖୋଳି ତିଆରି ହୋଇଛି ଭଳିକି ଭଳି ଗଣେଶ ମୂର୍ତ୍ତି। ବିଭିନ୍ନ ସମୟରେ ଏଭଳି ନିଆରା କଳାକୃତି ପ୍ରଦର୍ଶିତ କରି ବେଶ୍ ନାଁ କମାଇଛନ୍ତି ଜଟଣୀ ହାଟ ବଜାର ଶିଳ୍ପୀ ଏଲ୍ ଈଶ୍ୱର ରାଓ। ବିଶେଷ କରି ଚଳିତ ବର୍ଷ ଗଣେଶ ପୂଜା ଅବସରରେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ପ୍ଲାଷ୍ଟିକ ବୋତଲରେ ପୂଜା ମଣ୍ଡପ ସାଙ୍ଗକୁ ଗଣେଶ ମୂର୍ତ୍ତି ବେଶ୍ ମନଲୋଭା ହୋଇଛି। ସେ ଗଣେଶଙ୍କ ହାତରେ ବଂଶୀ, ବୀଣା, ତାବ୍ଲା, ହାରମୋନିୟମ ଆଦି ଧରାଇ ମୂର୍ତ୍ତି ନିର୍ମାଣ କରି ପୁରୁଣା ପରମ୍ପରାକୁ ମନେ ପକାଇଛନ୍ତି। ସେହିପରି ହଳଦୀ, ଚଖଡ଼ି, ଗୁଆ, ବ୍ୟାଟେରୀ ଗ୍ରାଫାଇଟ୍, ମହମବତୀ, ଫିଲ୍ଟର, କ୍ୟାଣ୍ଡେଲ ଭଳି 25ରୁ ଅଧିକ ପ୍ରକାରର ପଦାର୍ଥରେ ସେ ନିର୍ମାଣ କରିସାରିଲେଣି ବିଭିନ୍ନ ଡିଜାଇନ୍ର ଗଣେଶ ମୂର୍ତ୍ତି। ମୁଁ ସବୁ ବର୍ଷ ଧରି ଏଇ ବର୍ଷ ବି ଗଣେଶ ପୂଜାକୁ ମୁଁ କିଛି ନୂଆ କାମଟା କରିଛି। ସେଇଟା ହେଉଛି ଆମର ଯେଉଁ ୱେଷ୍ଟେଜ୍ ପ୍ଲାଷ୍ଟିକ୍କୁ ନେଇକି ଗୋଟେ ମେଢ଼ଟା କରିଥିଲି। ତାପରେ ସେଇଟା ଯେଉଁ ଆପଣ ଦେଖୁଛନ୍ତି ପ୍ଲାଷ୍ଟିକ ବୋତଲ ଆଉ ଯେଉଁ କପ୍ ଆଉ ଯେଉଁ ଫାଇବର ଯେଉଁ ୱେଷ୍ଟ ପିସେସ୍ ତାକୁ ନେଇକି ମୁଁ ଏଇ ଯେଉଁ ମେଢ଼ଟା କରିଥିଲି। ଈଶ୍ୱର ତାଙ୍କ ଘରେ ଆରମ୍ଭ କରିଥିବା ରାଣା ମ୍ୟୁଜିୟମରେ ସୃଷ୍ଟି କରିଛନ୍ତି ଏଭଳି କଳାକୃତି। ଅନ୍ୟପଟେ ମିରାକେଲ ୱାର୍ଲ୍ଡ ରେକର୍ଡ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, ଓଡ଼ିଶା ବୁକ୍ ଅଫ୍ ରେକର୍ଡ, ଆନ୍ଧ୍ର ବୁକ୍ ଅଫ୍ ରେକର୍ଡ, ଲିମ୍କା ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇସାରିଛନ୍ତି ଈଶ୍ୱର। ହେଲେ ଆଜି ଯାଏ ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳିନଥିବା ତାଙ୍କର ଭାଇ କହିଛନ୍ତି। ବର୍ଷ ଗୋଟେ ମେସେଜ ବି ସେ କରିଛି ଡିଜେ ଉପରେ, ମାନେ ଏମିତି ସାଉଣ୍ଡ ପଲ୍ୟୁସନ୍ ଉପରେ କେତେ ମାନେ ନୂଆ ନୂଆ ଆଇଟମ୍ କରିକି ଆସିଛି ସବୁ ଉପରେ, ମାନେ ପେନ୍ସିଲ୍ ଉପରେ, ସୋପ୍ ଉପରେ, ଆଉ ବସ୍ ବଟଲ୍ ଭିତରେ ସବୁ କାମ କରିକି ଆସିଛି। ଏ ବର୍ଷ ଗୋଟେ କାମ କରିଛି ୱେଷ୍ଟେଜ୍ ଉପରେ, ସେ କାମ ଏତେ କାମ କରିକି ଆସିଛି ତାର ଗୋଟେ ସବୁଆଡ଼େ ନାଁ ଆସିଛି। ଆଉ ଏଇଠି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କିଛି ତାର ସାହାଯ୍ୟ କିଛି ମିଳୁନି, ଆଉ ଟିକେ ସାହାଯ୍ୟ ସାହାଯ୍ୟ ଟିକେ ମିଳିଲେ ଆଉ ଟିକେ ଆଗକୁ ସେ ଆର୍ଟଟା ନେଇକି ଯାଇଥାନ୍ତା। ସେ ଈଶ୍ୱର ମାଗଣାରେ ଅନେକ ଛାତ୍ରଛାତ୍ରୀଙ୍କୁ ଏହି କଳା ଶିକ୍ଷାଦାନ କରୁଥିବା ବେଳେ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଟ୍ରେନିଂ ସ୍କୁଲ ଖୋଲିବାର ଯୋଜନା ରଖିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।